କ୍ଷେତରେ ସଢ଼ୁଛି ତରଭୁଜ, ପୋକ ଲାଗି ନଷ୍ଟ ହୋଇଗଲାଣି ଫଳ, ଚିନ୍ତାରେ ଶହ ଶହ ଚାଷୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଜୟକୁଣ୍ଡା ବାଜିପୁର ପତ୍ରପୁର ଗାଁର ଶହ ଶହ ଚାଷୀ ଏକମାତ୍ର ତରଭୁଜ ଚାଷ କରିଥାନ୍ତି। ଖରାଦିନେ ତରଭୁଜ ଚାହିଦା ଅଧିକ ରହିଥାଏ, ହେଲେ ଚଳିତ ବର୍ଷ ଗଛରେ ଅଜଣା ପୋକ ଲାଗିଯିବାରୁ ଚିନ୍ତାରେ ଚାଷୀ। ଗଛରେ ଯେତେ ବି କୀଟନାଶକ ପକାଇଲେ ବି ପୋକ ମରୁନାହାନ୍ତି। ପୋକ ଗଛର ପତ୍ରଗୁଡ଼ିକ ହଳଦିଆ ପଡ଼ିଯାଇଛି। ଗଛରେ ଠିକ୍ ଭାବରେ ଫଳ ଫଳୁନଥିବା ବେଳେ ଯେଉଁ ଫଳ ଫଳୁଛି ସେ ମଧ୍ୟ ଠିକ୍ ଭାବେ ବଢ଼ୁନାହିଁ। ଆଉ କିଛି ତରଭୁଜ ଫାଟି ଆଁ ହୋଇଯାଇଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତରଭୁଜ ଚାଷ ଉପରେ ନିର୍ଭର କରି ଏରିଆ ବଞ୍ଚେ ଏବଂ ଏବେ ନିଜେ ମଧ୍ୟ ବଞ୍ଚୁ। ଧାନ ଫସଲ ଉପରେ ବିଶେଷ କରି ନିର୍ଭର ନାହିଁ। ଏ ବର୍ଷର ଅଜଣା ଯେଉଁ ପ୍ରକାର ବନ୍ୟା ଆସି କ୍ଷତି କରିଛି, ଧାନର ତ ଯାହା କ୍ଷତି ହେଇଥିଲା ଏଇ ସୁଗାର ସୁଟ୍ ଚାଷ କରି ଆମ ଅଞ୍ଚଳର ଚାଷୀମାନେ ଆମେ ବଞ୍ଚିଯାଉ। ଏଠି ପ୍ରାୟ 1000 ରୁ 5000 ପର୍ଯ୍ୟନ୍ତ ଚାଷୀ ଏଠି ନିର୍ଭର କରନ୍ତି କେବଳ ଏଇ ସୁଗାର ସୁଟ୍ ଚାଷ ଉପରେ। ଆଜ୍ଞା, କ'ଣ କେମିତି ସୁଝିବ, କୁଟୁମ୍ବ କେମିତି କ'ଣ ପୋଷିବୁ, ଏଇ ଯେଉଁ ମାନେ ପୋକ ମରା ପାଇଁ ଯେଉଁ ଔଷଧ ମାରୁଛୁ ସେ ପୋକ ତ ମାନୁନାହାନ୍ତି, ବାଧ୍ୟ ହୋଇ ସେଇ ଔଷଧ ଖାଇବେ। ଏଇ ପ୍ରକାର ପୋକ ଯେଉଁ ଆମେ ତ ଚିହ୍ନି ପାରୁନୁ, କୃଷି ଅଧିକାରୀଙ୍କୁ ବି ଡକା ଯାଇଥିଲା, ସେମାନେ ବି କହିଲେ ଯେ ଏଇଟା ଶୋଷକ ପୋକ ଲାଗୁଛନ୍ତି। ସେମାନେ ଯେଉଁ ମେଡ଼ିସିନ ଆମକୁ ରେଫର କଲେ, ଆମେ ବି ସମସ୍ତ ଚାଷୀ ଆଣି ତାକୁ ସ୍ପ୍ରେ କଲୁ, କିନ୍ତୁ କୌଣସି ପ୍ରକାର କଣ୍ଟ୍ରୋଲ କରାଯାଇପାରୁନାହିଁ। ଫଳ ପ୍ରଥମ କଥା ହେଉଛି ଗଛ ବଢ଼ୁନାହିଁ, ଯଦି ଗଛ ଅଳ୍ପ ବଢ଼ୁଛି ଫଳ ହେଉଛି ଛୋଟ, ଛୋଟ ହେଲା ପରେ ଫାଟିଯାଉଛି, ଯାହାକି ଫଳ ବଡ଼ ହେଉନି, ଯାହାକି ବେପାରୀମାନେ ସେ ଆଗ୍ରହ ପ୍ରକାଶ କରୁନାହାନ୍ତି। 5 ଟଙ୍କା 3 ଟଙ୍କାରେ ବି ନେବା ପାଇଁ ସେମାନେ ରାଜି ନୁହଁ, ସମ୍ପୂର୍ଣ୍ଣ ଭାବେ ଲସ୍, ଫଳ ଗୋଟେ ପାଚୁନି, ଅଧା କଞ୍ଚା ବେଳୁ ଫାଟିଯାଉଛି। ଏପଟେ ଋଣ କରି ଚାଷ କରିଥିବା ଚାଷୀ କିପରି ତା ଋଣ ସୁଝିବ, କିପରି ପରିବାର ଚଳାଇବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସରକାର ଯଦି ଋଣ ଛାଡ଼ ପାଇଁ ବ୍ୟବସ୍ଥା ନ କରନ୍ତି ତାହେଲେ ଚାଷୀ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ରାଜକନିକା ଉନ୍ନୟନ କୃଷି ବିଭାଗଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏଠି ଆମ ଅଞ୍ଚଳର ରାଜକନିକା ବ୍ଲକରେ କାଟନାମୁଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରାୟ ନଦୀକୂଳିଆ ଅଞ୍ଚଳରେ 9ଟି ରାଜସ୍ୱ ଗ୍ରାମର ଯାହାକି ବହୁ ଚାଷୀ ଏଠି ତରଭୁଜ ଚାଷ ଉପରେ ନିର୍ଭର କରନ୍ତି। 1000 ଏକର ତରଭୁଜ ଚାଷ ହୁଏ ଏଠାରେ, କିନ୍ତୁ ଗତ ବର୍ଷ ଲକଡାଉନ୍ ଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏ ବର୍ଷ ଅଜଣା ରୋଗ ଆଉ ପୋକରେ ଚାଷୀଙ୍କର ଯେଉଁ ସୁଗାର ସୁଇଟ୍ ଯେଉଁ ଅମଳ ହେବା କଥା ତାହା ହେଇପାରିନି, ଯାହାଫଳରେ କି ସମସ୍ତ ଚାଷୀମାନେ ଏତେ କ୍ଷତିଗ୍ରସ୍ତ, ସେମାନେ ତାଙ୍କର ଯେଉଁ ପରିବାର ପ୍ରତିପୋଷଣ କରନ୍ତି ଏଇ ସୁଗାର ସୁଇଟ୍ ଚାଷ କରିକି, ତାଙ୍କର ପିଲାଛୁଆ ପାଠପଢ଼ାଠୁ ଆରମ୍ଭ କରି ସମସ୍ତ ନିର୍ଭର କରନ୍ତି ଏଇ ଚାଷ ଉପରେ। ଏ ବର୍ଷର ସ୍ଥିତି ଯାହା, ସେମାନେ ଯେତିକି ପଇସା ଖର୍ଚ୍ଚ କରିଛନ୍ତି ସେତିକି ପଇସା ମାନେ ପାଇବା ସମ୍ଭବ ନୁହେଁ। ଫସଲ ନଷ୍ଟକୁ ନେଇ ଚିନ୍ତାରେ ଥିବା ତରଭୁଜ ଚାଷୀ ସରକାରୀ ସହାୟତା ଲାଗି ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।